Hello, who are you? ବେଲେ କିଏ ତମେ ଫୋନ କରୁଛ ଆ? ଜୟ ଜଗନ୍ନାଥ ସାର୍, ମୁଁ ପ୍ରକାଶ ଆଉ ଫୋନ କରିଥିଲି ଆପଣଙ୍କୁ ଗଞ୍ଜା ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ। ଏ, କ୍यों କହିଲ, କ୍यों କହିଲ? ଗଞ୍ଜା ବ୍ୟାଙ୍କ ଅଫ ଇଣ୍ଡିଆ କାଇଁ? ଇଣ୍ଡିଆ କୋଉ ବ୍ୟାଙ୍କର ନାଁ ତ ମୁଁ ଆଖି ଉଠିଲାଠୁ ଶୁଣିନି ଏକା। ବେଲେ ତମର ସେଟା ବ୍ୟାଙ୍କ ନା ଗଞ୍ଜା କୁକୁଡା ଫାର୍ମ ଟା ବା? ନା ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ଆଉ ଏଇଟା ଆମର କୋଉ କୁକୁଡା ଫାର୍ମ ନାହିଁ, ଏଇଟା ହଉଛି ଆମ ବ୍ୟାଙ୍କର ନାଁ। ଆପଣ ଯୋଉ ରେଜିଷ୍ଟର କରିଥିଲେ ଗଞ୍ଜାମ ବ୍ୟାଙ୍କ ଅଫ ଇଣ୍ଡିଆରେ, ସେଇଟା ଏବେ ନାଁ ଚେଞ୍ଜ ହେଇକିରି ଗଞ୍ଜା ବ୍ୟାଙ୍କ ଅଫ ଇଣ୍ଡିଆ ହେଇଯାଇଛି। ଓହୋ, ବେଲେ ଯୋଉ ଗଞ୍ଜାମ ବ୍ୟାଙ୍କରେ ମୁଁ ଖାତାଟା ଖୋଲିଥିଲି ସେଇଠୁ ଫୋନ କରିଥିଲ ବା? ହେଲେ କଣ ତମକୁ କଣ ବାଉଳି ଫାଉଳି ନାଗୁଛି ନା କଣ? ଗଞ୍ଜାମ ଆମର ଏଡେ ସୁନ୍ଦରିଆ ଡିଷ୍ଟ୍ରିକ୍ଟ ନାଁଟା ଥିଲା ତମ ବ୍ୟାଙ୍କର, ମନ ଇଚ୍ଛା କିଏ ଚେଞ୍ଜ କରିଦଉଛ? ନା ସାର୍, ମୁଁ ବହୁତ ଦୁଃଖିତ ସେଥିପାଇଁ, ବଟ୍ ମୁଁ ନାଁକୁ ଚେଞ୍ଜ କରିନି। ଆମର ଏଠିର ଓନର ଯିଏ ଅଛନ୍ତି ତାଙ୍କୁ ଗଞ୍ଜାମ ନାଁଟା ବହୁତ ବଡ ଲାଗିଲା, ସେଥିପାଇଁ ମ କାଟିକିରି ନାଁଟାକୁ ଗଞ୍ଜା ବ୍ୟାଙ୍କ ରଖିଦେଲେ। ଓହ, ବଡ ବଢିଆ ବ୍ୟାଙ୍କ ଗୁଡା ବା ତମର। କେତେବେଳେ 3000 ଟଙ୍କା ନ ରଖିଲେ ପଇସା କାଟିଦବ, ଦିନକୁ 128 ଟା ନାଖେ ରୁଲ ତିଆରି କରିବ, ଏବେ ଆହୁରି ନାଁଟାକୁ ଚେଞ୍ଜ କରିଦବ। ବେଲେ ଏଇଠି ତ ହତାଶିଆ କାକୁର୍ତିଆ ଖେଳ ଚାଲିଛି ଆଉ ନାଇଁ କି? ଆଉ ହଉ ଛାଡ ସେ କଥା। Why you call ମି? ବେଲେ କ୍यों ସେଟା ଇଂଲିଶ ରେ କହୁଛନ୍ତି, ମୋର ହେଲେ ମୁଣ୍ଡକୁ ପଉନି। କ୍यों ପାଇଁ ଫୋନ କରିଥିଲ ସେଟା ମତେ କୁହ ଫାଷ୍ଟ ରେ ବା। ହଁ ସାର୍, ଏସବୁ ଜିନିଷ ପାଇଁ ମୁଁ ବହୁତ ଦୁଃଖିତ। ହେଲେ ମୁଁ ଆପଣଙ୍କୁ ଏଇଥିପାଇଁ ଫୋନ କରିଥିଲି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଉ ଡେବିଟ୍ କାର୍ଡଟି ଲିଙ୍କ ଥିଲା, ସେ ଡେବିଟ୍ କାର୍ଡର ବର୍ତ୍ତମାନ ଭ୍ୟାଲିଡିଟି ସରିଯାଇଛି ଆଉ ତାକୁ ଆଜି ହିଁ ଆପଣ ରିନ୍ୟୁ କରିବାକୁ ପଡିବ। କଣ କଣ କଣ? ଡେବିଟ୍ କାର୍ଡ? ନାଇଁ ନାଇଁ, ଆମର ଡେବିଟ୍ ଫେବିଟି ରାସନ ମାସନ ଫାସନ କିଛି ହେଲେ କାର୍ଡ ନାହିଁ। ଖାଲି ଗୋଟେ ଏକା କାର୍ଡ ଅଛି, ସେ କଣ ଆଧାର କାର୍ଡ ନା କଣ, ସେଇଟାରେ କଣ କରିବ କି କୁହ? ନା ସାର୍, ଆପଣ ବୋଧେ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ କୋଉ ଆଧାର କି ରାସନ କାର୍ଡ କଥା କହୁନି, ମୁଁ ଆପଣଙ୍କୁ ଡେବିଟ୍ କାର୍ଡ କଥା କହୁଛି, ଯୋଉଟା ୟୁଜ କରି ଆପଣ ଏଟିଏମ ରୁ ଟଙ୍କା ଉଠାନ୍ତି। ଓହୋ, ସେ ଯୋଉ ପଇସା ଉଠାର 4 ଗୁଣିଆ କାର୍ଡ ଟା ବା? ହଁ ହଁ, ସେଇଥିରୁ ଗୋଟେ ମୋ ପାଖରେ ଅଛି, କଣ ସବୁଜ କଲର ର। ବେଲେ ସେଇଟା ରିନ୍ୟୁ କରିବେ ବେଲେ କଣ କଲର ଫଲର ଚେଞ୍ଜ କରିବେ ନା କଣ ତାର? ନା ସାର୍, ରିନ୍ୟୁ କରିବା ମାନେ କଲର ଚେଞ୍ଜ କରିବାନି, ତାର ଭ୍ୟାଲିଡିଟି ସରିଯାଇଛି, ଭ୍ୟାଲିଡିଟିକୁ ବଢେଇବାକୁ ପଡିବ। ଓହୋ, ବଢିଆ। ହେଲେ କେମିତି ବଢିଆ? କାଇଁ ମତେ ତ ବଢା ବଢି ଟୋଟାଲ ଜଣା ନାହିଁ ଏଗା। ଆହୁରି ସେଟା ତ ଏଡି ଟିକେ କାର୍ଡଟେ ହେଇଛି, ତାକୁ ସେ ଲୁହା ରସ ବାଡେଇକିରି ଚୁତାରେ ଲମ୍ବା କଲା ଭଳିଆ ସିନ୍ ଯଦି ବଡ କରିବା ବେଲେ ତ ଭାଙ୍ଗିଯିବ ସେଇଟା, ସିନ୍ ତ ହବନି। ଆଉ କେମିତି କରିବା କୁହ? ନା ସାର୍, ଆପଣଙ୍କୁ କୋଉଠି ବାଡା ବାଡି କିଛି କରିବାକୁ ପଡିବନି। ଆପଣଙ୍କୁ ମୁଁ କେବଳ ଗୋଟେ କୋଡ ପଠେଇବି ଆପଣଙ୍କ ମୋବାଇଲ କି, ସେ କୋଡଟି ଆପଣ ମତେ କନଫର୍ମ କଲେ, ମାନେ ସେ କୋଡଟି କଣ ଯାଇଛି ନମ୍ବର ମତେ କହିଲେ ଆପଣଙ୍କ କାର୍ଡଟି ରିନ୍ୟୁ ହେଇଯିବ। ଓହୋ, ହେଲେ ଏମିତି ହଉ ବା? ହଁ ହଉ, ପଠ କିସ କୋଡ, ପଠ ପଠ, ଆଉ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି ତମକୁ କୋଡଟା କେଉଁ ପଠ ଆଉ। ହଁ ସାର୍, ତାହେଲେ ଆପଣ ମୋବାଇଲ ବର୍ତ୍ତମାନ ଦେଖନ୍ତୁ, ମେସେଜ ଯାଇଥିବ ସେଇ କୋଡଟି। କାଇଁ ନାଇଁ ତ କିଛି କୋଡ ମୋଡ କିଛି ଆଇନି ଏଗା। ଆସିଯିବ ସାର୍, ଆସିଯିବ, ଦେଖନ୍ତୁ ଟିକେ ଭଲରେ। ହଁ ହଉ, ମୁଁ ତ ଦେଖୁଛି ଏଗା, ଆଉ ଆଇଲା ମିନ୍ସ ତମକୁ ସାଙ୍ଗେ ସାଙ୍ଗେ କହିବି। ଆଉ ହୁଡି ହୁଡି ପଳେଇଲା ବା, କେଉଁ ଗୋଟେ 4ଟା ଲେଖା ହେଇଛି, କେଉଁ କୋଡ ଫୋଡ ପଳେଇଲା ଗୋଟେ। ହଁ ସାର୍, ତାହେଲେ ଜଲ୍ଦି ସେ କୋଡଟିକୁ ମତେ କୁହନ୍ତୁ। କି ଜଲ୍ଦି କିଏ ପାଇଁ କହି, ଟଏଲେଟ ଫଏଲେଟ ଯିବ ନା କଣ? ନାଇଁ ସାର୍, ଆମ ବ୍ୟାଙ୍କ ଟାଇମିଂ ବନ୍ଦ ହବାକୁ ଯାଉଛି, ସେଇଥିପାଇଁ ଆପଣଙ୍କୁ ଟିକେ ଜଲ୍ଦି କହିବାକୁ କହୁଛି। ହଁ ହଉ ରୁହ, କହିବି ତ, ଏତେ ତନ୍ଦରା ହେଲେ ଏମିତି ହବ କି? ହଁ ନେଖ କୋଡଟା ନେଖ, କଣ ଯେ? ହଁ, 49 90। ସରି ସାର୍, ଆପଣ କଣ କୋଡଟା କହିଲେ ମୁଁ କିଛି ବୁଝିପାରିଲିନି। ବୁଝିପାରିଲନି ବା? ଦେଖ, 49 90। ଆପଣ ସାର୍ ଏଇଟା କୋଉ ଭାଷାରେ କହୁଛନ୍ତି, ମତେ ଟିକେ ଭଲରେ କୋଡଟି କୁହନ୍ତୁ। ଓଡିଆରେ କହୁଛି ବା, 49 90, ଦେଖୁନ ତମେ। ନା ସାର୍, ମୁଁ ଜାଣିବାରେ ଆମର ଏମିତିକା ଓଡିଆରେ କିଛି ନମ୍ବର ନାହିଁ। ଇସି, ହେଲେ କଣ କରିବା ଇଣ୍ଡିଆ ନମ୍ବର ନାହିଁ ବେଲେ? ସାର୍, ଆପଣ ଦୟାକରି ଠିକ ନମ୍ବରଟି କୁହନ୍ତୁ। ଓହୋ ମା ଆଙ୍କଡ ମୁହାଁ ନେଇକରି ତତେ ଠିକ ନମ୍ବର ଦରକାର, ହେଲେ ଠିକ କାମ କରୁନୁ, ତତେ ଠିକ ନମ୍ବର ଦେଇଥାନ୍ତି। ଚୋର ଦରିଦ୍ର ଭଳିଆ କାମ କରୁ, ଠିକ ନମ୍ବର ମୁଁ ତତେ କହିକିରେ ବୋଇଲେ ମାଳ ଆଡୁ ଆଇଲା ଭଳିଆ ମୁଁ ତତେ ଦୁଇଲି ନା କଣ ରେ? ମାଧବ ନେଇକିରି ମୋର ଭ୍ୟାଲିଡିଟି କାର୍ଡରେ ଡିସେମ୍ବର 2022 ଯାଏ ଲେଖା ହେଇଛି, ତୁ ଯେ ମତେ ଏଠି ଆଇମା କାହାଣୀ ଶୁଣଉଛୁ ଭ୍ୟାଲିଡିଟି ସରିଗଲା। ମାଗୁର ମାଛ କୁଆଡୁ ଶିଖିଛୁ ରା ପାଏ ଧନ୍ଦା, ନୋକନୁ କରିଦଉଛୁ ଚନ୍ଦା। ଏ